ଓଡ଼ିଶାର ଲୋକମାନଙ୍କର ପ୍ରଥମ କାମ ହେଉଛି ଚାଷ। ବର୍ତ୍ତମାନ ଚାଷରୁ ଅବସରପ୍ରାପ୍ତ ନିଅନ୍ତି ଓଡ଼ିଶାର ଲୋକମାନେ। ସେ ନେଇ ସବୁଆଡ଼େ ଲାଗି ରହେ ମେଳା ମହୋତ୍ସବର ସମାରୋହ। ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱରର ଜନତା ମୈଦାନ ପଡ଼ିଆଠାରେ। ସେଠାରେ ପଡ଼ିଛି ତୋଷାଣୀ ମେଳା। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ଲୋକମାନଙ୍କ ଠାରୁ କିଭଳି ରହିଛି ତାଙ୍କର ଅନୁଭୂତି। ଆସନ୍ତୁ ବୁଲିଯିବା ତୋଷାଣୀ ମେଳା। ଆମେ ଢେଙ୍କାନାଳ ଜିଲ୍ଲାରୁ ଆସିଛୁ। ଆମେ କିଛି ଅଦରକାରୀ ଜିନିଷକୁ ନେଇକି ଫଟୋ କରିକି ତାକୁ ଆଣିଛୁ ତୋଷାଳୀ ମେଳାରେ ବିକ୍ରି ପାଇଁ। ଆମେ ଯେଉଁ ଫଟୋଚିତ୍ରର କାମକୁ ନେଇକି ନଡ଼ାରେ ରୂପାନ୍ତରିତ କରାହେଉଛି। ଆମର କାମ ହେଉଛି ଅଦରକାରୀ ନଡ଼ାର ଫଟୋଚିତ୍ର, ଯାହାକି ଆମର ତିନିଟା କଲର୍କୁ ନେଇକି ତାହା ତିଆରି ହୋଇପାରୁଛି। ଆମର ଗୋଟେ ହେଲା ଧାନକଟା ଟାଇମ୍ର ନଡ଼ା, ଆଉ ଗୋଟେ ହେଲା ଘର ଛାଣି ପରେ ଯେଉଁ ଆମେ ଫୋପାଡ଼ି ଦେଉଛେ ଯେଉଁ ଅଦରକାରୀ ନଡ଼ାକୁ, ତାକୁ ତା ଭିତରୁ ଗୋଟେ କଲର୍ ବାହାରୁଛି, ସେ ହେଉଛି ଆମର ନାଲିଆ। ଆଉ ଯିଏ ବାଡ଼ିରେ 6-7 ମାସ ଗଦେଇବା ପରେ ଯାହା ରହୁଛି ତାହା ହେଉଛି ୟେଲୋ କଲର୍ ଆମର ଟିକେ ଆସୁଛି। ସେଇ ତିନି ପ୍ରକାର ନଡ଼ାକୁ ନେଇକି ଆମର ଠାକୁରଙ୍କର ମୂର୍ତ୍ତି, ଫଟୋଚିତ୍ର, ବିଭିନ୍ନ ଆଇଟମ୍ର ଯେକୌଣସି ଯିଏ ଯେକୌଣସି ଡିଜାଇନ୍ ଦେବ ଆମେ କରିପାରିବୁ। ପ୍ରାଇସ୍ ଆମର ଷ୍ଟାର୍ଟ 500ରୁ ଆରମ୍ଭ, ଲକ୍ଷ୍ୟରେ ଶେଷ। ତାର ମୂଲ୍ୟ କହିହେବ ନାହିଁ। ଆମେ ଏଇ କାମରେ ଆମ ସାର ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼, ଏମିତିକି ସାର 10-20 ପ୍ରକାର ପୁରସ୍କାର ପ୍ରାପ୍ତ କରିସାରିଲେଣି। କୋଭିଡ଼ର କଟକଣା ଥିବା ସତ୍ତ୍ୱେ ଆର ବର୍ଷ ଆମ ସାର୍ଙ୍କର ଦେହ ଭଲ ଅସୁସ୍ଥ ଥିବାରୁ ସାର୍ ଆସିନଥିଲେ କି ଆମେ ଆସିନଥିଲୁ, ବାସ୍ ଖାଲି ଏମିତି ବୁଲିକି ଯାଇଥିଲୁ। ଯେହେତୁ ଆମର ଏତେ ବଡ଼ ମେଳା ପଡ଼ୁଛି ଆମେ ଆସିପାରିନଥିଲୁ, ତଥାପି ଆମେ ବୁଲିକି ଯାଇପାରିଥିଲୁ ଖାଲି। ଆଉ ବେପାର ଠିକ୍ଠାକ୍ ଚାଲିଛି। ଆର ବର୍ଷ ତ କୋଭିଡ଼ ସକାଶେ ଆମେ ଆସିପାରିନଥିଲୁ, ଆର ବର୍ଷର ଜିନିଷ ଏ ବର୍ଷର ଜିନିଷ ସବୁ ଆଣିଛୁ, ଯାହା ଯେମିତି ଚାଲିଛି ବେପାର ଠିକ୍। ମୋ ନାଁ ନିରଞ୍ଜନ ମହାରଣା, ଆମ ଘର ପୁରୀ ଆକ୍ଚୁଆଲି, ପଥୁରିଆ ସାହିରେ ଆମେ କାମ କରୁ। ଇଏ ଆମ ପରମ୍ପରା, ଏ ପଥର କାମ ଉପରେ ଘରେ ଆମର ପରିବାର ବି ସବୁ କରନ୍ତି, ବର୍ତ୍ତମାନ ପିଲାମାନେ ବି ସବୁ କରୁଛନ୍ତି। ଏଇଥିରେ ଆମର ଭରଣ ପୋଷଣ ସବୁ, ଏସବୁ ହାତ ତିଆରି ଜିନିଷ, କିଛି ମେସିନାରୀ କିଛି ଜିନିଷ ନାହିଁ। ଟାଇମ୍ ସବୁ ମୂର୍ତ୍ତି ସାଇଜ୍ ନେଇକିରି, ଛୋଟ ଅଛି ବଡ଼ ଅଛି, ଛୋଟ ସେମିତି ଦିନେ ଦେଢ଼ ଦିନ ଏମିତି ଲାଗେ, ଗୋଟେ ଗୋଟେ କାମ ମାସେ 2 ମାସ ଲାଗେ। ଇଏ ଗୋଟେ କାମ ଦେଖନ୍ତୁ, ଏଇଟା ଆସିବା ଆପଣଙ୍କୁ 3 ମାସ ଲାଗିଯାଉଛି। କାମ ସବୁ ନେଇକିରି ଅଲଗା ଅଲଗା ସମୟ ବି ଅଛି। ଏଇଟା ଗୋଟେ କାମ ଆସୁଛି, ଏଇଟାକୁ ଆମର 3 ମାସ ଲାଗିଯାଇଛି। ଏଇଟା ସବୁ ପିଙ୍କ ଷ୍ଟୋନ୍ର ଆଜ୍ଞା, ପଥର ଆଜ୍ଞା ବାଲେଶ୍ୱରରୁ ମିଳୁଛି। ତା'ର କୁଇଣ୍ଟାଲ ହିସାବ ଆସୁଛି, କୁଇଣ୍ଟାଲକୁ 2,000-2,500 ଲେଖା ଆସିବ। ବର୍ତ୍ତମାନ କିନ୍ତୁ ପଥର ବଡ଼ ପ୍ରୋବ୍ଲେମ୍ ହେଲାଣି, ପଥର ମାନେ ମିଳୁନି କହିଲେ। ଖଣ୍ଡଲାଇଟ୍ ଷ୍ଟୋନ୍ ଯେଉଁ ଆମର ପୁରୀ ମନ୍ଦିର ହେରିକା ଯେଉଁଥିରେ ହେଇଛି, ସେଇ ପଥର କେଉଁଠୁ ଆଣନ୍ତି? ଏଇଟା ଆମର ଭୁବନେଶ୍ୱର ଆସୁଛି। ତାପଙ୍ଗ ସେଲିଂ କ'ଣ କେମିତି ରହୁଛି? ସେଲିଂ ଅର୍ଡ଼ର ହିସାବରେ ରହୁଛି ଆଉ। ପ୍ରାଇସ୍ କାମ ନେଇକି ପ୍ରାଇସ୍ ରହୁଛି। ଏବେ ଅଛି ସେ ମୂର୍ତ୍ତିଟା ଆସିବ 2 ଲକ୍ଷ, ଇଏ ଆସିବ 35,000, ଏଭଳିଆ ସବୁ ରହୁଛି। ଛୋଟ କାମ ନହେଲେ କମ୍ ହବ ରେଟ୍, କିଣୁ ନାହାନ୍ତି ଏଠି ଖାଲି ଦେଖୁଛନ୍ତି। ଏ ଦିଆ ନା ଆଇଲ ମେଟେରିଆଲ, ଏ ଆଇଲ, ଏ ଭଗବାନ ବୁଝା ବୁଝା ରୁମ୍ ସାର୍, ଏଣି ଆଇଲ ମ୍ୟାଡ଼ମ୍, ଆନ୍ଦର ମେ ଏଣି ଆଇଲ, କୋକୋନଟ୍ ଆଇଲ, ଏଣି ଆଇଲ, ଏ ମେଟ୍ରିକା ନା ସାର୍, 100 ରୁପିଆ ଏ ଆସି 80, ଏ ପୁରା ସେଟ୍ 80 ସାର୍, ପୁରା ସେଟ୍ 80, ଏ ବାଳା ଆସି ବାଡ଼ ପାଇଛି। ମୁଁ 3-4 ବାଡ଼ ପାଇଛି, କଲାନିଧି, କଲାମଣି, ଆଉ ଭବାନୀପାଟନାରେ ପାଇଛି, ବିଶାଖାପାଟନାରେ ପାଇଛି, ହରିୟାଣାରେ ପାଇଛି, ଇ ଭୁବନେଶ୍ୱରରେ ପାଇଛି। ଏ ସବୁ କେତେ ଦିନେ ମୋ ମନେ ହେଉନି, ସବୁ ଅଛି ଘରେ ଅଛି ଆଣି। ଏଇଟା ମୁଁ ମୋର ଗୁରୁ ଅଛନ୍, ମୋର ଉପର ମାଷ୍ଟର, ତାଙ୍କ ଠାରୁ ମୁଁ ଶିଖିଛି ଏଇଟା ସବୁ କାମ। ମୋ ହେଲାନ 30 ବର୍ଷ ଖଣି ହେଇଗଲାନ, ଗଭର୍ଣ୍ଣମେଣ୍ଟରୁ ମୁଁ କିଛି ସୁବିଧା ପାଉନି, କି ମୋର ଛାତ୍ରଛାତ୍ରୀ ବି କିଏ ମୋର ପିଲାମାନେ ବି କିଛି ପାଉନି। ଏଇଟା ସବୁ ଧାନରେ ବନଉ, ଧାନରେ ବାଉଁଶ ଏମିତି ଆମେ ସବୁ ବୁଣିକରି, ଇଏ ପଦ୍ମ ଫୁଲ, ଇଏ ପ୍ୟାଣ୍ଟ ଷ୍ଟାଣ୍ଡ, ଇଏ ଅଶୋକା ଚକ୍ର, ଇଏ ହେଉଛି ଆମର ଟେନ୍ ଫୁଲ, ଇଏ ଗଣେଶଟା ଲାଗିଲା ସାର୍ 5 ଦିନ ଖଣ୍ଡେ ଲାଗିଲା। ଏମିତି ସବୁ ଧାନର ଲାଗିଛି ମୁଁ ନିଜେ, ମୋର ପିଲାମାନେ ଅଛନ୍ତି। ଇଏ ପଡ଼ିବ 3,500, ଇଏ ପଡ଼ିବ 5,000 ଖଣ୍ଡେ, ଏ 10,000 ଖଣ୍ଡେ ହେବ। ଏମିତି ଏମିତି କରି ବନେଇଛୁ ଆମ ୱାଲିଂର, ହେଟା ହାତୀ, ଡାଇନୋସର ଓ ଖଟୁଲି,
ଏମିତି ସବୁ କାମ ହେଉଛି। ଗଭର୍ଣ୍ଣମେଣ୍ଟରୁ ଆମେ କିଛି ସୁବିଧା ପାଉନି, ଘର ପାଉନି କି ଗଭର୍ଣ୍ଣମେଣ୍ଟ ଆମକୁ କିଛି ବି ଋଣ ଫୁଣ ବି ଦେଉନି। ଆଉଛୁ ଏଇ ଆମକୁ ଚିଠି ହେଉଛି, ଭୁବନେଶ୍ୱର ଆସିଛୁ ଆମକୁ ସମ୍ବଲପୁର ଆମ ଡିଏସି ନା, ସେଥିରେ ଆମେ ଅନଲାଇନ୍ କଲୁ ଆସିଲୁ, ଏଠି ଆମ ଚିଠି ଗଲା, ଏଠି ଆମେ ଟିକେ ଟିକେ ମିଳିବ ଋଣ। ଋଣ କେମିତି କହିମୁ, ଘର ଦ୍ୱାର କହିମୁ, ଆଉ କେମିତି କରି ଆମେ ଉପରକୁ ଯିମୁ ଏମିତି କହିମୁ, ଉପରକୁ ଉଠିମୁ ଆମ ନିଜ ନିଜ ହାତ କରୁଛୁ ଆମେ, ଗଭର୍ଣ୍ଣମେଣ୍ଟରୁ କିଛି ପାଉନି, ଏଠାରେ ଖାଲି ଅଛେ, ଏଇଟା କାନି କାର୍ଡ଼ ଗିଲାସରେ ପୁରେଇକରି ବାନ୍ଧିମୁ, ସେ ବ୍ୟବସ୍ଥା ଆମେ କରୁଛୁ। ଆମର ଅଛି ମଟନ ଚକୁଳି ଅଛି, ଆଉ ପ୍ରନ୍ ଚକୁଳି ହେବ, ତା'ପରେ ମଷ୍ଟାର୍ଡ଼ ଚିକେନ୍ ଚକୁଳି ହେବ, ଚକୁଳି ଚିକେନ୍ ଚାମ୍ପ ହେବ, ଚିକେନ୍ ଲଲିପପ୍ ଫ୍ରାଏ ହେବ, ଏଗ୍ ଚିକେନ୍ ଫ୍ରାଏ ଚପ୍ ହେବ, ଚିକେନ୍ ପକୋଡ଼ା ହେବ, ଆଉ ଭେଜ୍ ଉପରେ ବରା ଆଳୁ କଷା, ଛୋଲେ ବଟରେ, ଟଙ୍କା ପୁରୀ, କୋବି ପନିର, ଏସବୁ ଫ୍ରାଏଡ଼୍ ଆଇସ୍କ୍ରିମ୍, ଏସବୁ ପ୍ରାଇସ୍ ତ ଆମର 80 ଟଙ୍କା ଠାରୁ ଅଧିକ ଅଛି। ସେଲିଂ ଏତେ ଭଲ ନାହିଁ, ଯଦି ଏମିତି ଚାଲିଛି 3-4 ଦିନ ହେଲା ମେଳା ଚାଲିଛି ହେଇଛି। କୋଭିଡ଼୍ ତ ଆମେ ପରେ ପୁରା ଏବଂ ଚୁପଚାପ ହେଇ ବସିଥିଲୁ, ଆମର କିଛି ବେପାର ବାଣିଜ୍ୟ କିଛି ନଥିଲା, ବହୁତ ଅସୁବିଧା ଭିତରେ ଥିଲୁ, ବର୍ତ୍ତମାନ ଟିକେ ଗୋଟେ ପ୍ରକାରକୁ ଆସିଛୁ। ହ୍ୟାଣ୍ଡଲୁମ୍ର ହାତରେ ବଣି ଚାଲିଛି ଆଜ୍ଞା, ମେସିନ୍ ନାହିଁ ଆଜ୍ଞା, ସବୁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଅଛି, ସବୁ ପିଓର କଟନ ମଟର କଟନ ପୁରା ଆସିବ, ପିଓର ବନିକାରୁ ଆଣୁଛି ଆଜ୍ଞା, ବନିକାରୁ ସୂତା ଆଣୁଛୁ, ବନିକାରୁ ମାଲ ଦେଉଛୁ। ଗାମୁଛା ଅଛି ଆଜ୍ଞା 120-130 ଟଙ୍କା ଆଣିବି, 500 ଟଙ୍କା ପର୍ଯ୍ୟନ୍ତ ଅଛି, ସବୁ କଟନ ମେଟେରିଆଲ ସବୁ ଆସିବ ସାର୍। ଇଏ ଆସିବ କୁମ୍ଭ ପକା ଆସିବ 450 ଟଙ୍କା, ଇଏ ଆସିବ 230 ଟଙ୍କା, ଇଏ 280 ଟଙ୍କା। ସିଡ଼ାକରେ ଆମର ଟ୍ରେନିଂ ଦିଆହେଉଛି, ହସ୍ତଶିଳ୍ପ ଟ୍ରେନିଂ, 6ଟା କ୍ରାଫ୍ଟ ଅଛି, ତାଦିହରୁ ଆମର ଗୋଟେ ଚାନ୍ଦୁଆ କ୍ରାଫ୍ଟ ଅଛି, ତ ଆମେ ଚାନ୍ଦୁଆ, ଲେଟର କଣ୍ଟେନର, କୁସନ କଭର, ବଟୁଆ, ଛୋଟ ବ୍ୟାଗ, ପର୍ସ, ଡୋର ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ସବୁ ବନାଉଛୁ ଆଉ। ପିଲା ସେଇଠି 10 ଜଣ ମାନେ 2 ବର୍ଷକୁ 20 ଜଣ ପିଲା ଆଉ ମାନେ ଟ୍ରେନିଂ ନେଉଛନ୍ତି, 2 ବର୍ଷ ଟ୍ରେନିଂ କରୁଛୁ, ସବୁ ହାତରେ କାମ, ସବୁ ହାତ କାମ। ମେସିନ୍ ନେଇ ଇଏ ହେଲୁମ୍ କା ସାମାନ ହେ, ସବ ହେଲୁମ୍ କା ହେ, ହମ ଏସ୍ ଆଇ ସି କା ହେ। ये बनाने में 5 दिन लगता है, इसका तो 3000 है। मोर ब्रांड मेनली हैंड पेंटेड और क्राफ्टेड गार्मेंट्स है, और ताको रिलेटेड करी एक्सेसरी, एवरीथिंग एक्सेसरीज ରିଲେଟେଡ଼୍ ହୁଏ, ଆଉ ମେନ୍ସ ୱେୟାର, କିଡ଼୍ସ ୱେୟାର ସବୁକିଛି ଆମ ବ୍ରାଣ୍ଡରେ ହୁଏ, କିନ୍ତୁ ଆମର ଏଇଠି ଯେହେତୁ ତୋଷାଳିରେ ପଡ଼ିଛି, ଆମେ ଖାଲି ହ୍ୟାଣ୍ଡଲୁମ୍କୁ ନେଇକି ଆସିପାରିବୁ, ସୋ ହ୍ୟାଣ୍ଡଲୁମ୍ ବେସ୍ରେ ଯେତିକି ଡିଜାଇନ୍ ଆମେ ସେତିକି ଧରିକି ଆସିଛୁ, କିନ୍ତୁ ସବୁ ପ୍ରକାର ଡିଜାଇନ୍, ସବୁ ବ୍ରାଇଡ଼ାଲ୍ ୱେୟାର ହେଇଗଲା, ଫଙ୍କସନ୍ ହେଇଗଲା, ମେହେନ୍ଦି, ସବୁକିଛି ଗାର୍ମେଣ୍ଟ ଆମେ ବନାଉଛୁ। ତ ଖଣ୍ଡୁଆ ପାଟ ଯେଉଁ ଜଗନ୍ନାଥ ପାଖକୁ ଯାଉଛି ଆମର, ସେ ପାଟିରେ ତିଆରି ହେଉଛି, ହାତରେ ମେସିନ୍ ହେଇଯିବ, 5-6 ଦିନ ଟାଇମ୍ ଲାଗିବ। ପ୍ରାଇସ୍ ଅଛି 6000 ଷ୍ଟାର୍ଟିଂ ଅଛି, 15000-20000 ପର୍ଯ୍ୟନ୍ତ। ଓର ୟାଁ ସେ କରିବ କରିବ ଆମେ 8-9 ସାଲ ହୋ ଗଏ ରେଗୁଲାର ଆ ରେ, ଆଚ୍ଛା ପ୍ରପୋଜ ମିଲ ରହା ହେ, ହର ସାଲ ବିଜନେସ ମେ ବଢ଼ୋତ୍ତରୀ ହୋତି ହେ। ରାଜସ୍ଥାନୀ କଚୋରୀ ସ୍ପେଶାଲ ଲେକେ ଆଏ, ଦାଲ ବାଟି ଚୁରମା ଲେକେ ଆଏ, ସ୍ପେଶାଲ କେସରିଆ ଜଲେବି ହେ, କମାଣ୍ଡ ଡୋକଲା ଓର ପ୍ୟାଜ କଚୋରୀ, ଦାଲ କଚୋରୀ, ଯୋଧପୁରୀ ଦହିବଡ଼ା, ଏ ସବୁ ଲେକେ। ପ୍ରାଇସ୍ ତ 50 ଅଲଗ ଅଲଗ ରେଞ୍ଜ ଅଛି, ସେଲିଂ ଅଛି ହର ସାଲ ସେ ବଟକେ ଜାତି। ଆଉ ପିଲାମାନଙ୍କୁ ସବୁ ତାଲିମ ଦିଆହେଉଛି, ମାସକୁ 2000 ଟଙ୍କା ଷ୍ଟାଇପେଣ୍ଡ, ହଷ୍ଟେଲ ବି ଜେଣ୍ଟସ ହଷ୍ଟେଲ ଅଛି, ଲେଡ଼ିଜ୍ମାନଙ୍କ ପାଇଁ ପଇସା ଦିଆହେଉଛି, 2 ବର୍ଷିଆ କୋର୍ସ ଏଇଟା। ଏଥିରେ ଦୀପ ଷ୍ଟାଣ୍ଡ, ଫୁଲଦାନୀ, ଧୂପଦାନୀ, ଫିଲ୍ଟର, ଚଉରା, ବୋଇତ, ପ୍ରତିବର୍ଷ 10 ପିଲା ନିଆ ହୁଏ, ସେମାନେ ହାୟରକୁ ପଳାନ୍ତି, ପୁଣି 10 ପିଲା ନିଆ ହୁଏ, 20 ପିଲା ଆଭେଲେବୁଲ ଆଉ। ଆନେ ସେ ଅଚ୍ଛା ଲଗା ହେ ୟା ପେ ମେଲେ ମେ, ଲେକିନ ୟା ପେ କୋଇ ରେସ୍ପନ୍ସ ନି ମିଲ ରହା ହେ ପବ୍ଲିକ କା, କୋଇ କ୍ରାଉଡ କା, କୁଛ ସମ୍ମାନ ବି ନି ସେଲ ହୋ ରହା। ଫାଷ୍ଟ ଟାଇମ୍ ଆୟା ହେ ତୋ ଓଡ଼ିଶା କେ ଭୁବନେଶ୍ୱର କେ ନିବାସୀ କୋ ହାତ ଯୋଡ଼ କେ ନିବେଦନ ପ୍ରାର୍ଥନା କରତା ହୁଁ କି ଆଇଏ, ଓର 2-4 ଦିନ ରହେ ମେଲେ କେ, ଓର ଇଏ ଯୋ ନୟା ନୟା ଆଇଟମ ଲେକେ ଆଏ ହମ, ଏକ କଠପୁତଲି ବି ହେ, ଇଏ ବାଲା ବଲ୍ ହ୍ୟାଙ୍ଗିଙ୍ଗ ବି ହେ, ये पूरा कंप्यूटर प्राइस में हमने रख रखा है, 300 का पेयर है, 250 का भी इसमें पेयर है। ये देखिए हमने इससे स्टेट अवार्ड जीता है, स्टेट अवार्ड ही पपेट है ये वाला, और ये नेशनल अवार्ड सर्टिफिकेट है। ये हमारा पूरा फैमिली वर्क है, हम बचपन से काम कर रहे हैं, 12 साल की उम्र से हम काम कर रहे हैं, ये वाला 12 साल की उम्र से हम काम कर रहे हैं, हमारा खानदानी काम यही है, पपेट करना, पपेट को बनाना, पपेट शो करना, हम इसके अलावा शो भी करते, राजस्थानी फोक डांस हो गया, राजस्थानी घूमर डांस हो गया, पंजाबी ढोल हो गया वेडिंग में, तो हम ये खानदानी काम है हमारा शो करना, पूरा हैंडमेड हमारा पूरा फैमिली वर्क है हमारा। इसमें साइज़ के हिसाब से होता है, ये नॉर्मल साइज़ है, ये वाला नॉर्मल साइज़ है, 2-3 दिन लगता है इसके अंदर, 2-3 दिन लगता है 5 पेयर में,
बनाने के अंदर, पांच सेट बनाने में 2 से 3 दिन लगता है इसके अंदर। और ये स्टेट अवॉर्डी पपेट्स है, इसके अंदर हमको एक महीना पपेट को बनाने में लगा है। वो मैं पे फर्स्ट टाइम ही मैं आपको मैं बोला था ये आप ये हमारा इस पर कुछ इतना काम नहीं हो पा रहा है। हम फर्स्ट टाइम आया है यहाँ पे भुवनेश्वर महीने के अंदर तोशाली के अंदर। हमको हमने सोचा था कि अच्छा सेल हो जाएगा, लेकिन देखा तो यहाँ पे कुछ सेल नहीं हो रहा। और आप निवासी को बस मैं रिक्वेस्ट करता हूँ कि मेले में आइए और हम नए नए आइटम लेके आए आपके लिए। जिनस तो भल सेलिंग भी हो घर कारीगर अच्छा तैयारी करमर एटा मानने कौलिक वृत्ति जोटा करोटा आम पूर्वपुरुष जोटा करें जेजे करते आम बाबा करमें भी करुँ आम पे भी करेंगे। ये सब कपड़ा द्वारा मेसीन स्टिचिंग होगर हाथ हाथ में भी तैयारी सब मेसीन विथ हैंड दुटाक मिसिक गोटे गोटे आइटम तो सपोज धरतु गोटे गोटे पर्स आइटम जो रोचे गोटे पर्स आइटम 2 घंटा 3 घंटा लगुच भी गोटे गोटे पर्स आइटम 3 घंटा 4 घंटा भी लगुच 5 घंटा भी लगुच गोटे गोटे आइटम। आउ आप चांदुआ भेर जब ने सपोज देखते ये गोटे चांदुआ अच्छी तो गोटे चांदुआ करेंगे गोटे कारीगर को मिनिमम 3 दिन 4 दिन लगुच आपण माने आसंतु एही मेला को बुलंतु आनंद और उल्लास सहित उपभोग करंतु। भुवनेश्वर जनता मैदान रु वीडियो जर्नलिस्ट रतिकांत सह मु सिल्का दास कामिया।